କେତେ ସାରା କୁମ୍ପିର ଧନ ପଇସା ରଖିଥିଲ। ପଇସା ସବୁ କୋଉଠୁ ଆଣିକି ରଖୁଥିଲୁ କୁମ୍ପିର? ତତେ ପଇସା କିଏ ଦଉଥିଲା ରଖିବା ପାଇଁ? ତ କୁମ୍ପିର ପଇସା କିଏ ଦଉଥିଲେ ରଖିବା ପାଇଁ? କୁମ୍ପିର ପଇସା କିଏ ଦଉଥିଲେ ତତେ ରଖିବା ପାଇଁ? ଗେଲି ତତେ କୁମ୍ପିର ପଇସା ରଖିବାକୁ କିଏ ଦେଇଥିଲେ? କୁମ୍ପିର ପଇସା ରଖିବାକୁ ସବୁ କିଏ ଦଉଥିଲେ ତତେ ପଇସା? ସବୁ ଅଙ୍କଲ ନାନୀ ମାନେ। ଆଉ ଏଇ ପଇସା ସବୁ କିଏ ଦେଇଥିଲେ ଆଣିକି? ଚିରି ଯିବଲୋ। ଏଇ ପଇସା ସବୁ କିଏ ଦେଇଥିଲେ ଆଣିକି ରଖିବା ପାଇଁ? ଏଇ ପଇସା ସବୁ କିଏ ଦେଇଥିଲେ? କହୁନ ଏଇ ପଇସା ସବୁ କିଏ ଦେଇଥିଲେ ଆଣିକି ରଖିବା ପାଇଁ? ସେ ପଇସା କିଏ ଦେଇଥିଲେ ସବୁ? ଏଇ ପଇସା ସବୁ କିଏ ଦେଇଥିଲେ? ଓଃ ଆହୁରି ଗୋଟେ ନୋଟ ରହିଛି ସେଇଥିପାଇଁ ବାହାରି। ଏଇ ପଇସାରେ ସବୁ କଣ କିଣିବୁ? ଆଉ ଭାଙ୍ଗିଲେ ଆଉ ରଖି ହବନି ତା ଦେହରେ। ତୁ ଏଇ ପଇସାରେ କଣ କିଣିବୁ ଆଗେ କହିସାର। ଗେଲି ଏ ପଇସାରେ ତୁ କଣ କିଣିବୁ? ମୁଁ ସେଇଟା ଆଉ ଯେତିକି ଅଛି ମୁଁ ବାହାର କରିଦେବି। ତୁ କଣ କିଣିବୁ ଏଇ ପଇସାରେ ଆଗେ କହନି? ଆଉ କଣ କିଣିବୁ? ଆଉ ଖେଳନ୍ତିନି ପଇସାରେ, ଖେଳନ୍ତିନି। ମୋମୋ କରିଦିଅ ପଇସା। ପଇସା ଚିହ୍ନି ଏଇଟା କେତେ ଟଙ୍କା ଚିହ୍ନି, ଏଇଟା କେତେ ଲେଖା ହେଇଛି ଆ ଦେହରେ? 100 ଲେଖା ହେଇଛି। 100 ଲେଖା ହେଇଛି। ଏଇଟା କେତେ ଲେଖା ହେଇଛି? ଏଇଟା କେତେ ଲେଖା ହେଇଛି? ସେଇଟା କେତେ ଲେଖା ହେଇଛି? ଏଇପଟେ ଦେଖ, ଏଇପଟେ ଦେଖ। 8 ସେଟା ନୁହେଁ, ଏଇଟା ହଉଛି ପଇସା ଲେଖା ହେଇଥାଏ କେତେ ଟଙ୍କା। କେତେ ଲେଖା ହେଇଛି? 2020। 2020। ଏଇଟା କଣ ହାପି ବାର୍ଥଡେ କଣ ଆଣିବୁ? ଏଇ ପଇସାରେ ସବୁ କଣ ଆଣିବୁ?